ହାଏ ହ୍ୟାଲୋ ନମସ୍କାର, ମୁଁ ଲକ୍ଷ୍ମୀ ଲକ୍ଷ୍ମୀ ସ୍କୁକିଙ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ସବୁ କିପରି ଅଛନ୍ତି ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ରେସିପି ନେଇ ଆସିଛି, ମାଣ୍ଡିଆ କେକ୍। ଚାଲନ୍ତୁ ଏବେ ମାଣ୍ଡିଆ କେକ୍ ତିଆରି କରିବା, ଏହା ଦେହ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥାଏ। ମୁଁ ଏଠାରେ ବିରିକୁ ପ୍ରଥମରୁ ପେଷି ନେଇଛି, ଗ୍ରାଇଣ୍ଡ କରି ନେଇଛି, ଆଉ ସେଥିରେ ମୁଁ 3 ଚାମଚ ମାଣ୍ଡିଆ ନେଉଛି। ସ୍ୱାଦ ଅନୁସାରେ ଲୁଣ ନେବା, ସାଥିରେ ଗୋଟେ ବାଉଲ୍। ଚାଲନ୍ତୁ ଏବେ ବିରିକୁ ଭଲ ଭାବରେ ଫେଣେଇ ନେବା। ମୁଁ ଏଥିରେ ବିରିକୁ ବାଉଲ୍ରେ କାଢ଼ି ନେଉଛି। ଏବେ ମୁଁ ଭଲ ଭାବରେ ଫେଣେଇ ନେଉଛି ବିରିକୁ। ଯେତେ ଭଲ ଭାବରେ ଫେଣେଇବା କେକ୍ ସେତେ ଭଲ ସଫ୍ଟ ହୋଇଥାଏ। ଏବେ ମୁଁ ମାଣ୍ଡିଆକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ମିଶାଇ ନେଉଛି। ସବୁ ମାଣ୍ଡିଆକୁ ଏବେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ପାଣି ବଦଳରେ କ୍ଷୀର ମଧ୍ୟ ଦେଇକି ଭଲ ଭାବରେ ମିଶାଇ ପାରିବେ। ଆଉ ମିଠା କରିବାକୁ ଚାହୁଁଥିଲେ ଆପଣ ଏହି ସମୟରେ ଚିନି ମଧ୍ୟ ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ଯଦି ଟୁଟି ଫ୍ରୁଟି ଦେବା ପାଇଁ ଚାହୁଁଥିବେ ତାହେଲେ ବି ଦେଇପାରିବେ। ମୁଁ ଲୁଣ ଦେଇକି ଭଲ ଭାବରେ ମିଶାଇ ନେଇଛି। ଆଉ ବେଟରଟି ପତଳା କରିବାନି କିମ୍ବା ପହଳା ମଧ୍ୟ କରିବାନି। ଦେଖନ୍ତୁ ବେଟରର ଥିକନେସ୍ ଏହିପରି ରଖିବା। ଏବେ ମୁଁ ଗୋଟେ ଇଡ଼୍ଲି ଟ୍ରେରେ ପାଣି ଦେଇଦେଇଛି ଆଉ ଗ୍ୟାସ୍ ଉପରେ ଦେଇ ଗରମ କରି ନେଉଛି। ତା ଉପରେ ମୁଁ ଗୋଟେ ଇଡ଼୍ଲି ଛାଞ୍ଚ ମଧ୍ୟ ଦେଇଦେଇଛି। ମୁଁ ଏବେ କେକ୍ ଟିନ୍ରେ ଅଏଲ୍ ଗ୍ରିସ୍ କରିଦେଇଛି। ପାଣି ଗରମ ହେବା ଭିତରେ ଆମେ କେକ୍ ଟିନ୍ ରେଡ଼ି କରିନେବା। ଅଳ୍ପ ଦେଇ ମୁଁ ଟ୍ୟାପ୍ କରିନେଲି, ତାପରେ ଏହିପରି ପୁର ପକାଇ ଦେଉଛି। ଆପଣ ଚାହିଁଲେ ପୁର ମଧ୍ୟ ଦେଇପାରିବେ, ଚାହିଁଲେ କାଜୁ ବାଦାମ କିମ୍ବା ବାଦାମ ପିସ୍ତା ବାଦାମ ମଧ୍ୟ ଦେଇପାରିବେ। ମୋ ପାଖରେ ଅଳ୍ପ ପୁର ଥିଲା ସେଥିପାଇଁ ମୁଁ ଅଧାକୁ ଦେଇଛି, ଆଉ ଅଧା ମୁଁ ପ୍ଲେନ୍ ରଖିଦେଇଛି। ଆପଣ ଚାହିଁଲେ ପୁରା ଚାରିପଟେ ଦେଇପାରିବେ। ମାଣ୍ଡିଆ କେକ୍ ଛୋଟ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ହୋଇଥାଏ, ଆଉ ଏହାକୁ ବଡ଼ମାନେ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ଭଲ ଭାବରେ ଆମେ କେକ୍ ଟିନ୍ଟି ଟ୍ୟାପ୍ କରିନେବା ଯେପରିକି ଫାଙ୍କା ରହିନଯାଏ। ଦେଖନ୍ତୁ ଏବେ ରେଡ଼ି ହୋଇଯାଇଛି। ଆମେ ଏବେ ପାଣି ଗରମ ହେଲା କି ନାହିଁ ଚେକ୍ କରିନେବା। ପାଣି ଗରମ ହୋଇଯାଇଛି, ଆମେ କେକ୍ ଟିନ୍କୁ ଭିତରେ ଦେଇ 20 ରୁ 25 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ନେବା। ଦେଖନ୍ତୁ କେକ୍ ରେଡ଼ି ହୋଇଗଲାଣି, ଏବେ କେକ୍ ହୋଇଯାଇଛି, ଆମେ କେକ୍କୁ ଓହ୍ଲାଇ ନେବା। ଦେଖନ୍ତୁ କେକ୍କୁ ଓହ୍ଲାଇ ମୁଁ କାଟି ନେଇଛି, 2 ପିସ୍ କରି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ଆଉ କେତେ ଭଲ ହୋଇଛି। ଯେହେତୁ ଆମେ ମାଣ୍ଡିଆରେ ତିଆରି କରିଛୁ ସେଥିପାଇଁ କଲର୍ ଟିକେ ଅଲଗା ପ୍ରକାର ଦେଖାଯାଉଛି, ଯାହାକି ମାଣ୍ଡିଆର କଲର୍ ଦେଖାଯାଉଛି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ ପିସ୍ ପିସ୍ କାଟି ନେବା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାକୁ ଲାଇକ୍ ଆଉ ସେୟାର୍ କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ମଧ୍ୟ ଏହିପରି ମାଣ୍ଡିଆ କେକ୍ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ରେ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛି, ବାଏ, ନମସ୍କାର।